ସମସ୍ତେ ଏଇ ପିଲାକୁ ଦେଖନ୍ତୁ। ଇଏ ଗୋଟେ ପିଲା ଶୀତ ଦିନରେ ଖୋଲା ବଡ଼ିରେ ଶୋଇ ଖେଳୁଛି, ତାକୁ ଗରମ ଲାଗୁଛି, ତା ପାଇଁ ଫ୍ୟାନ୍ ଚାଲୁ କରାହେଉଛି। କ'ଣ କହିବେ ଦେଖନ୍ତୁ ଏଇ ପିଲାକୁ। ଖାଲି ମୋବାଇଲଟା ସାମ୍ନାକୁ ଆସିଲା ବେଳକୁ ଅନେଇକି ରହିଛି। ହଁ ହଁ କ'ଣ ହଁ ଶୀତ ଟାଇମରେ ସମସ୍ତେ ଘୋଡ଼ି ଘାଡ଼ିକି ରହୁଛନ୍ତି, ତମେ କହିବ ନା ମୋର ଖୋଲା ବଡ଼ିରେ ବୁଲିବି। କ'ଣ ହସିଲ କ'ଣ ବୁଝିଲ? ହଁ କ'ଣ କହୁଛି ସେଇଟା ଖାତରେ ପଡ଼ୁନି। କ'ଣ ହଉ ଦେଖ ବଦମାସ ପିଲା କେତେ। କ'ଣ ପାଇଁ ଦେଖ ଶୀତ ଲାଗୁନି? ଦେଖ ବଦମାସିକି ଦେଖ।